ଭୁବନେଶ୍ୱର ହୋଟେଲ କଳିଙ୍ଗ ଅଶୋକରେ ସପ୍ତମ ଶିଶୁପାଳଗଡ ମହୋତ୍ସବ ମନ୍ତ୍ରୀ ଅଶୋକ ପଣ୍ଡା ମହୋତ୍ସବର ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଅତିଥି ଭାବେ ମନ୍ତ୍ରୀ ସମୀରଞ୍ଜନ ଦାସ ମନ୍ତ୍ରୀ ରଘୁନନ୍ଦନ ଦାସ ଯୋଗ ଦେଇଥିଲେ। କୋଭିଡ କଟକଣା ମଧ୍ୟରେ ଅନୁଷ୍ଠିତ ହୋଇଛି ଶିଶୁପାଳଗଡ ମହୋତ୍ସବ। ସାଂସ୍କୃତିକ କାର୍ଯ୍ୟକ୍ରମରେ କଣ୍ଠଶିଳ୍ପୀ ବବିରାଜ ଶର୍ମିଷ୍ଠା ଏବଂ ସିଗୁନ ପ୍ରସାଦଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ ହୋଇଥିଲା। ଦ୍ୱିତୀୟ କାର୍ଯ୍ୟକ୍ରମରେ ଭୁବନେଶ୍ୱର ସାଇ କଳା ପରିଷଦର ଛାତ୍ରୀଙ୍କ ଦ୍ୱାରା ଗୁରୁ ପୁଷ୍ପାଳି ନାୟକଙ୍କ ସଂଯୋଜନାରେ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ବନ୍ଦେ ମାତରମ୍ ଠାରୁ ଆରମ୍ଭ କରି ମା ଦୁର୍ଗାଙ୍କ ଉପରେ ଦୁର୍ଗା ତାଣ୍ଡବ ଦର୍ଶକଙ୍କର ମନ ଜିଣି ନେଇଥିଲା। ଏହି ଅବସରରେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ବିଭୂତି ପଟ୍ଟନାୟକଙ୍କୁ ଶିଶୁପାଳଗଡ ସମ୍ମାନ 2021ରେ ସମ୍ମାନିତ କରାଯାଇଛି। ଶେଷ ସମୟ ପର୍ଯ୍ୟନ୍ତ ଉପସ୍ଥିତ ରହି ଦର୍ଶକ ବେଶ୍ ଉପଭୋଗ କରିଥିଲେ ଏହି ମହୋତ୍ସବକୁ। କଳିଙ୍ଗ ସାଂସ୍କୃତିକ ଐତିହ୍ୟ ମଞ୍ଚ କାପକା ତରଫରୁ ପ୍ରତିବର୍ଷ ପାଳନ କରାଯାଏ। ଏ ବର୍ଷ କୋଭିଡ଼ ପାଇଁ ସେମାନେ ଏଠି କରିଛନ୍ତି। ନିଶ୍ଚିନ୍ତ ଭାବରେ ଆମର ଗର୍ବ ଗୌରବ ଉତ୍କଳ ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶା ତା'ର ଐତିହ୍ୟ କଥା ବିଚାର କରାଯିବ, ଖାରବେଳଙ୍କ କଥା ବିଚାର କରାଯିବ। ଆଉ ଖାରବେଳ କହିଲେ ଶିଶୁପାଳଗଡ଼ କଥା ନିଶ୍ଚିନ୍ତ ଭାବରେ ଆସିବ। କାପକ ଦ୍ୱାରା ଆୟୋଜିତ ଶିଶୁପାଳଗଡ଼ ମହୋତ୍ସବ ସପ୍ତମ ବର୍ଷରେ ପଦାର୍ପଣ କରିଛି। ଇଏ ଯେଉଁଭଳି ଭାବରେ ଆମ ଉତ୍କଳର ଐତିହ୍ୟକୁ ନେଇ ଶିଶୁପାଳଗଡ଼ ମହୋତ୍ସବର ଯେଉଁ ପରିକଳ୍ପନା, ସେ ନିଶ୍ଚିତ ଭାବରେ ଆମର ଯେଉଁ ଦୁପ୍ତମୟ ଐତିହ୍ୟ ଥିଲା ସେ ଐତିହ୍ୟ ସମ୍ପର୍କରେ ଉତ୍ତର ପିଢ଼ିକୁ ଅବଗତ କରାଇବା। ଆପଣମାନେ ଜାଣନ୍ତି ପ୍ରତିବର୍ଷ ଶିଶୁପାଳଗଡ଼ ମହୋତ୍ସବ ପାଳନ କରାଯାଏ। ଚଳିତ ବର୍ଷ ଆମେ ଐତିହାସିକ ଦଶହରା ପଡ଼ିଆ ପରିବର୍ତ୍ତେ, ଯେହେତୁ କରୋନା ବିପର୍ଯ୍ୟୟ ରହିଛି, କରୋନା ବିପର୍ଯ୍ୟୟ ପାଇଁ କରୋନା କଟକଣା ପାଇଁ ଆମେ ଏଠି ଗୋଟିଏ ଦିନ ପାଇଁ ପାଳନ କରୁଛୁ। ଏବଂ ଶିଶୁପାଳଗଡ଼ ସମ୍ମାନରେ ଏ ବର୍ଷ ବିଶିଷ୍ଟ ଔପନ୍ୟାସିକ ସାହିତ୍ୟିକ ଶିକ୍ଷାବିତ୍ ଡକ୍ଟର ବିଭୂତି ପଟ୍ଟନାୟକଙ୍କୁ ଶିଶୁପାଳଗଡ଼ ସମ୍ମାନରେ ସମ୍ବର୍ଦ୍ଧିତ କରିଛୁ। ଶିଶୁପାଳଗଡ଼ ମହୋତ୍ସବର ଗୋଟେ ଡ୍ୟାନ୍ସରୁ ଗୋଟେ ପାର୍ଟିସିପେଟ୍ ହେବା ପାଇଁ ଆଉ ମୁଁ ଏଠିକି ଆସିକି ନିଜକୁ ବହୁତ ଖୁସି ଫିଲ୍ କରୁଛି, କାହିଁକିନା ସବୁବେଳେ ଏସବୁ ଚାନ୍ସ ସମସ୍ତଙ୍କୁ ମିଳେନି, ଆମକୁ ମିଳିଛି ଆଉ ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ।